ନମସ୍କାର। ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, ଏବଂ ତା ସହିତ ମେଷ ରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆମେ କଥା ହେବା ଆମର ଜାତକରେ ନକ୍ଷତ୍ର ଯେଉଁ ରହିଛି ତା'ର କ'ଣ ମହତ୍ଵ ରହିଛି, ନକ୍ଷତ୍ର କେତେ ଜରୁରୀ ଆମ ଲାଇଫ୍ରେ ବଦଳାଇବା ପାଇଁ, ଆମ ଲାଇଫ୍କୁ ସଜାଡ଼ିବା ପାଇଁ, ଆଉ ଆମ ଲାଇଫ୍କୁ ଡେଷ୍ଟ୍ରୟ କରିବା ପାଇଁ ମଧ୍ୟ। ଲାଇଫ୍ ଡେଷ୍ଟ୍ରୟ ମାନେ କ'ଣ ଦଶାରେ ଆମେ ଜନ୍ମ ହେଉଛନ୍ତି, କେଉଁ ଦଶାର ଆରମ୍ଭ ହୋଇଥାଏ ନକ୍ଷତ୍ରରୁ କଥା ହେବା ସମ୍ପୂର୍ଣ୍ଣ ଭାବରେ। ଆପଣଙ୍କ ମନ ଭିତରେ ବି କିଛି କିଛି ଡାଉଟ୍ ଥିବ ନକ୍ଷତ୍ରକୁ ନେଇ, ସେଇଟା ବି ଆଜି ମୁଁ ଆପଣଙ୍କର ସେଇଟା କ୍ଲିୟର୍ କରିଦେବି କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 23 ତାରିଖ, ଏପ୍ରିଲ ମାସ 2024 ମସିହା ମଙ୍ଗଳବାର ଅଛି। ଚୈତ୍ର ମାସର ଶୁକ୍ଳ ପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ଦିନ 9:17 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ତୁଳା ରାଶିକୁ। ତିଥି ହେଉଛି ପୂର୍ଣ୍ଣିମା, ଏବଂ ଚୈତ୍ର ମଙ୍ଗଳବାରର ଓଷା ମଧ୍ୟ ଶେଷ। ଚୈତ୍ର ଏଇ ଯେଉଁ ପୂର୍ଣ୍ଣିମା ରହିଛି, ଚୈତ୍ର ମାସ ସରିଯାଉଛି, ପୂର୍ଣ୍ଣିମା ସରିଲା, ଚୈତ୍ର ମାସ ସରିଗଲା, ବୈଶାଖ ମାସ ଆରମ୍ଭ ହୋଇଯିବ। ତେଣୁ ଆଜି ଯେଉଁ ମାଆଙ୍କର ଯେଉଁ ପୂର୍ଣ୍ଣିମା ରହିଛି, ଯଦି କୌଣସି ମଙ୍ଗଳବାରରେ ଆମେ ମାଆଙ୍କର ବ୍ରତକୁ କରିନାହାନ୍ତି ବା କିଛି ବାଧା ଆସିଛି, ବା ଆମେ କିଛି ମାଆଙ୍କ ପ୍ରତି ଆମର ସେ ମାଆଙ୍କର ସ୍ତୁତିକୁ ପାଠ କରିନାହାନ୍ତି, ତେବେ ଆଜି ହେଉଛି ମାଆଙ୍କର ଶେଷ, ମାନେ ପୂର୍ଣ୍ଣିମା ରହୁଛି, ମଙ୍ଗଳବାର ରହିଛି, ଆଜି ମାଆଙ୍କର ସ୍ତୁତି ମାଆଙ୍କୁ ପାଠ କରି ଶୁଣାନ୍ତୁ। ଯେତେବେଳେ ଆମେ ମାଆଙ୍କର ସ୍ତୁତିକୁ ଆମେ ପାଠ କରି ଶୁଣେଇଥାନ୍ତି, ସେତେବେଳେ ମାଆ ବହୁତ ଖୁସି ହୋଇଯାଇଥାନ୍ତି କି ତାଙ୍କ ସ୍ତୁତି ତାଙ୍କୁ ପାଠ କରି ଶୁଣାଯାଉଛି ମାଆ ମଙ୍ଗଳାଙ୍କର। ଆଜି ତାଙ୍କର ଯେଉଁ ଲାଷ୍ଟ ବ୍ରତ ରହୁଛି, ମାନେ ଶେଷ ମଙ୍ଗଳବାର ରହୁଛି ଚୈତ୍ର ମଙ୍ଗଳବାରର, ମାଆ ମଙ୍ଗଳାଙ୍କୁ ଯେତେବେଳେ ଆମେ ପଣା ଦେବେ, ଲାଲ ଦ୍ରବ୍ୟ ମାଆଙ୍କୁ ଅତି ପ୍ରିୟ, ମାଆଙ୍କୁ ଲାଲ ଚୁଡ଼ି, ଲାଲ ଶଙ୍ଖା, ସିନ୍ଦୁର, ମେହେନ୍ଦି, ଅଳତା, କଜଳ ଏସବୁ ଦେବେ। କଜଳ ତ କଳା ଥାଏ, କିନ୍ତୁ ମାଆ ତ ଶୃଙ୍ଗାରରେ ସେଇଟା ଯାଉଛି ନା, ତ ଲାଲ ଜିନିଷ, ଲାଲ ଓଢ଼ଣୀ, ଲାଲ ଚୁଡ଼ି, ଶାଢ଼ୀ, ଏସବୁ ମାଆର ଅତି ପ୍ରିୟ, ମାଆଙ୍କୁ ଅର୍ପଣ କରିବେ। ମାଆଙ୍କୁ ଅର୍ପଣ କରି ଏହାକୁ ଆପଣ ନାରୀମାନେ ଧାରଣ କରନ୍ତୁ। ମାଆଙ୍କୁ ଅର୍ପଣ କରି ଏହାକୁ ଧାରଣ କଲେ ଇଏ ବହୁତ ମାଆଙ୍କର ଆଶୀର୍ବାଦରେ ହୋଇଥାଏ। ସିନ୍ଦୁରକୁ ମାଆଙ୍କୁ ଅର୍ପଣ କରିବେ, ସେଇ ସିନ୍ଦୁରକୁ ଆପଣଙ୍କର ଯେଉଁ ସିନ୍ଦୁର ପର୍ବ ଅଛି ସେଥିରେ ତାକୁ ମିଶାଇ ଆପଣ ଧାରଣ କରିବେ, ପିନ୍ଧିବେ। ସେଇ ଶଙ୍ଖା ଚୁଡ଼ି ପିନ୍ଧିଲେ ଇଏ ବହୁତ ଆଶୀର୍ବାଦପୂର୍ଣ୍ଣ ହୋଇଥାଏ। ମଙ୍ଗଳବାରରେ ଲାଲ ପୁଷ୍ପ, ସୁଗନ୍ଧିତ ପୁଷ୍ପ ଆଣନ୍ତୁ। ଯଦି ମାଆଙ୍କର ଲାଲ ମନ୍ଦାର ଅଛି ତ ଅଛି, ନହେଲେ ଲାଲ ଫୁଲ ଯେଉଁଥିରେ ବାସ୍ନା ରହିଛି ସେଥିରେ ଆପଣ କ'ଣ କରନ୍ତୁ, ଘିଅ ଆଉ ସିନ୍ଦୁର ମିକ୍ସ କରିଦିଅନ୍ତୁ ରିଙ୍ଗ ଫିଙ୍ଗରରେ, ସେଇଟାକୁ ଆପଣ ନେବେ। ଆପଣଙ୍କର ମନର ଯେଉଁଟା ଭାବନା ରହିଛି, ଯେଉଁ କଥାଟାକୁ ଆପଣ ଚାହୁଁଛନ୍ତି ସେଇଟାକୁ ଆପଣ ଭାବି ଆପଣଙ୍କର ଯେଉଁ ସେ ଗୋଟେ ଗୋଟେ ଫୁଲର ଯେଉଁ ଆପଣ ଫୁଲ ମାଳା ଗୁନ୍ଥିବେ ସେଥିରେ ଆପଣ ଲଗାଇ ଦିଅନ୍ତୁ, ଲଗାଇ ମାଳା ଗୁନ୍ଥିବେ, ମାଆଙ୍କୁ ଅର୍ପଣ କରିବେ। ସେ ଯେଉଁ ଭାବନାଟା ନା ଆପଣଙ୍କର ଯେଉଁ କଥାଟା ନା ସେଇଟା ମାଳାରେ ରହିଲା, ସେ ମାଳା ମାଆଙ୍କ ଦେହରେ ରହିଲା, ବା ମାଆଙ୍କୁ ଆମେ ଯେଉଁ ସ୍ଥାପନା କରିଛନ୍ତି ସେ ଜାଗାରେ ଆମେ ଅର୍ପଣ କଲେ ସେଇଟା ବହୁତ କେତେ ସମୟ ପର୍ଯ୍ୟନ୍ତ ମାଆଙ୍କ ସହିତ ରହିବ, ସେଇ ଉର୍ଜାଟା ହିଁ ମାଆର ପାଖରେ ପହଞ୍ଚିବ। ଏଇଟା ହେଉଛି ଆମର ବିଶ୍ୱାସ, ଆମର ଭକ୍ତି, ଆମର ଶ୍ରଦ୍ଧା। ଏଇଭଳି ଭାବରେ ଅତି ଛୋଟ ଛୋଟ ଜିନିଷ ନାହିଁ କି ଏମିତି କୌଣସି ମାଆଙ୍କ ଭଗବାନଙ୍କ ପାଖରେ ପହଞ୍ଚିବାଟା କେଉଁ ରକେଟ୍ ସାଇନ୍ସର କଥା ନାହିଁ। ସବୁଠୁ ମୁଖ୍ୟ ଜିନିଷ କ'ଣ, ଆମର ସମର୍ପଣ ଭାବଟା, ଆମେ କେତେ ତାକୁ ନିଜର ଭାବୁଛନ୍ତି, କେତେ ବିଶ୍ୱାସ କରୁଛନ୍ତି, କେତେ ତା ଭିତରେ ଆମେ ହଜିଯାଉଛନ୍ତି, ସେଇଟା ଆଉ କିଛି ନାହିଁ। ବା ଭଗବାନଙ୍କୁ ପହଞ୍ଚିବା ପାଇଁ ଗୋଟେ ଫଲକ ପଡ଼ିବାର ଯେତିକି ସମୟ ସେତିକି ଭିତରେ ଆମେ ପହଞ୍ଚିପାରିବା, ଯଦି ଆମ ଭିତରେ ଅଗାଢ଼ ବିଶ୍ୱାସ ଭଲ ପାଇବା ଥିବ। ତେଣୁ ସେଇ ଭଲ ପାଇବା ନେଇ ବିଶ୍ୱାସର ସହିତ ଯଦି ଆପଣ ଏମିତି ଭାବରେ ପୂଜା କରୁଛନ୍ତି, ମାଆଙ୍କୁ ମାଆଙ୍କର ସ୍ତୁତି ପାଠ କରୁଛନ୍ତି, ମାଆଙ୍କ ସ୍ତୁତି ଶୁଣୁଛନ୍ତି, ଧୂପ ଦୀପ କର୍ପୂର ଆଳତୀ ସବୁ ଅର୍ପଣ କରୁଛନ୍ତି, ଶ୍ରଦ୍ଧା ଭକ୍ତି ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ତେବେ ନିଶ୍ଚୟ ଭାବରେ ଆପଣଙ୍କର ମନର କଥା ମଧ୍ୟ ପୂରଣ ହେବ। ପୂର୍ଣ୍ଣିମା ରହିଛି ଆଜି, ଇଏ ହେଉଛି ନବରାତ୍ରର ପୂର୍ଣ୍ଣିମା, ଚୈତ୍ର ଶୁକ୍ଳ ପକ୍ଷର ପୂର୍ଣ୍ଣିମା ରହିଛି। ପୂର୍ଣ୍ଣିମାରେ ଆପଣ କ'ଣ କରିବେ, ଚନ୍ଦ୍ରଙ୍କର ଯେଉଁମାନଙ୍କର ବିଛା ରାଶିରେ ଅଛି, ଯେଉଁମାନଙ୍କର ରବିଙ୍କ ସହିତ ଚନ୍ଦ୍ରମା ଅଛନ୍ତି, ରବିଙ୍କ ସହିତ ଚନ୍ଦ୍ରମା ସପ୍ତମରେ ଅଛନ୍ତି, ଅମାବାସ୍ୟା ସାତରେ ରହିଲେ ଅମାବାସ୍ୟା, ସପ୍ତମ ରହିଲେ ପୂର୍ଣ୍ଣିମା, ତ ଏଇଟା ଏଇ କ୍ଷେତ୍ରରେ ଆପଣ କ'ଣ କରିବେ, ପ୍ୟାକେଟ୍ କ୍ଷୀର କୌଣସି ଅସହାୟ ନାରୀଙ୍କୁ
ଯିଏ ପ୍ରକୃତରେ ଡିଜର୍ଭ କରୁଛନ୍ତି କ୍ଷୀର, କ୍ଷୀରଜାତୀୟ ଦ୍ରବ୍ୟ, କ୍ଷୀରରେ ଯାହା ପନିର ଭଲ ଲାଗୁଛି ପନିର ଦେଇଦେବେ, କ୍ଷୀର ଦେଇଦେବେ, ଦହି ଦେବେ, କିଛି ବି କ୍ଷୀର ପ୍ୟାକେଟ୍ଟା ଦେବେ, ମିଠା ଅମୁଲ କୁଲ୍ ଯେଉଁଟା କ୍ଷୀରର ଯେଉଁ ଜିନିଷ ରହିଲା ସେଇଟା ବି ଆପଣ ଦେବେ। ଏଇଟା ଦେବା ଦ୍ୱାରା ଆପଣଙ୍କର ଏଇ ଯେଉଁ ପୂର୍ଣ୍ଣିମାର ଯେଉଁ ଚନ୍ଦ୍ରମାଙ୍କର ଯେଉଁ ଶୁଭ ଫଳ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଏବଂ ବିଛା ରାଶି ଯଦି ଆପଣମାନଙ୍କର ଅଛି, ଯାହାର ବି ବିଛା ରାଶି ଆପଣଙ୍କର ଅଛି, ପୂର୍ଣ୍ଣିମା ତିଥିରେ ଆପଣ ଗୋଟେ ସ୍କୋୟାର୍ର ରୂପା ଆଜି ମାର୍କେଟରୁ ଆଣନ୍ତୁ। ବହୁତ ଭଲ ଦିନ ଅଛି ଚୈତ୍ର ମାସର। ଆପଣ ଗୋଟେ ରୂପାର ଆଣିବେ ସ୍କୋୟାର୍ର, ତାର ଚାରିପାଖ ସମାନ ଥିବ, ଠିକ ଅଛି, ରେକ୍ଟାଙ୍ଗେଲ ନଥିବ ସ୍କୋୟାର। ଏହାକୁ ଭଗବାନ ଶିବଙ୍କ ପାଖରେ ଆଜି ପୂର୍ଣ୍ଣିମାରେ ପୂଜା କରି ଆପଣଙ୍କ ପାଖରେ ପୁରା ରଖିବେ। ଇଏ ପୂର୍ଣ୍ଣିମାରେ କେବଳ ଏଠା କରାଯାଏ, ଏଇ ପୂର୍ଣ୍ଣିମା ବହୁତ ଭଲ ନବରାତ୍ରର ଯାଇଛି, ତେଣୁ ଚୈତ୍ରର ଏଇ ଶୁକ୍ଳପକ୍ଷ ଏଇ ପୂର୍ଣ୍ଣିମାରେ ଏ ଉପାୟକୁ ମଧ୍ୟ କରନ୍ତୁ, ଇଏ ବହୁତ ଭଲ ରହିବ। ମାଆଙ୍କର ପାଦକୁ କଞ୍ଚା କ୍ଷୀର ଅଳ୍ପ ଦେଇ ଜଳ ଦେଇ ମାଆଙ୍କ ପାଦକୁ ସଫା କରିବାକୁ ଆଜି ଭୁଲିବେ ନାହିଁ। ମାଟି ଘଡ଼ିରେ କିଛି କ୍ଷୀର ଗଙ୍ଗା ଜଳ ଆପଣ ଘରେ ରଖିବାକୁ ଭୁଲିବେ ନାହିଁ। ଫ୍ରିଜ୍ରେ ରଖିଦେଲେ ବହୁତ ଦିନ ରହିବ, ନହେଲେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ବ୍ୟବହାର କରିବା ପୂର୍ବରୁ ମାଟି ଘଡ଼ିରେ ଆପଣଙ୍କର ଅଗ୍ନିକୋଣରେ କିଛି ସମୟ ପାଇଁ ଏହାକୁ ରଖିଲେ ଏହା ମଧ୍ୟ ବହୁତ ଶୁଭ ରହିବ। ପୂର୍ଣ୍ଣିମା ତିଥିରେ ଏସବୁକୁ କରନ୍ତୁ, ଆପଣଙ୍କର ଶୁଭମଙ୍ଗଳ ହେବ। ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି, ଦିନ 2:54-4:29 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସକାଳ 7:57-10:29 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଅପରାହ୍ନ 1:00-2:41 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3:32 ଅପରାହ୍ନରୁ ସନ୍ଧ୍ୟା 5:13 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:03-6:50 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9:05-11:21 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଘାତ ଚନ୍ଦ୍ର 9:17 ପର୍ଯ୍ୟନ୍ତ ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା 9:17 ପର୍ଯ୍ୟନ୍ତ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁରାଶି, ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। 9:17 ପରେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳାରାଶି, ଧନୁରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ, ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ସକାଳୁ ସକାଳୁ ଦେହ ଟିକେ ଭଲ ଲାଗିବନି, ମନଟା ଠିକ୍ ରହିବ ନାହିଁ, ଶତ୍ରୁ ପୀଡ଼ା ମିଳିପାରେ, ଫୋନ୍ ଭାଙ୍ଗି ଯାଇପାରେ, ଘର ଭିତରେ ଅଶାନ୍ତି ଦେଖାଦେବ, ଗୃହ ଭିତରେ କାହା ସହିତ ମତଭେଦ ମତାନ୍ତର ମଧ୍ୟ ଦେଖାଦେଇପାରେ, ଗାଡ଼ି ଖରାପ ହୋଇଯାଇପାରେ, ଜିନିଷ ହଜିଯାଇପାରେ। ସକାଳର ପରେ 10:00 ପରେ ଆପଣଙ୍କର ମନର ଚିନ୍ତାଧାରାର ପରିବର୍ତ୍ତନ ଆସିବ, ବ୍ୟବସାୟ ଠିକ୍ ରହିବ, ପାଠପଢ଼ାରେ ମନ ଲାଗିବ, କର୍ମକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଧୁରି ଆସିବ। ଯଦି କିଛି ପ୍ରୋବ୍ଲେମ୍ ଥିଲା, ଯଦି ଭଲ ଥିଲା ଆହୁରି ଅଧିକ ଭଲ ହୋଇଯିବ। ବିଭାଘର ଫାଇନାଲ୍ ହୋଇଯାଇପାରେ, ବିଭାଘର ପ୍ରସ୍ତାବ ପସନ୍ଦର ଆସିପାରେ। ସକାଳର ସମୟଟା ଆପଣଙ୍କ ପାଇଁ ଠିକ୍ ନାହିଁ, କିନ୍ତୁ ଧୀରେ ଧୀରେ ସମୟ ବଢ଼ିବା ସହିତ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9%, ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଫାଷ୍ଟ ହାଫ୍ରେ ମର୍ଣ୍ଣିଂ ସମୟଟା ଆପଣଙ୍କର ବହୁତ ଖୁସି ରହିବେ। କେଉଁଠି କେଉଁଠି ଫୋନ୍ କରିଥିବେ, କେଉଁଠି ଦେଖା କରିବା ପାଇଁ ଯିବା ପାଇଁ ବହୁତ କିଛି, ଆପଣଙ୍କୁ ରେଜଲ୍ଟ ବି ଭଲ ଆସିବ, ଆପଣଙ୍କର କଥାବାର୍ତ୍ତା ବି ଭଲ ଥିବ, ମନ ବହୁତ ଖୁସି ଥିବ। ସମୟ ଧୀରେ ଧୀରେ ବଢ଼ିବା ସହିତ ଯେଉଁ ଭଲ ପାଇବା ଆପଣଙ୍କର ସକାଳ ସମୟରେ ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ ଥିବ ସେଇଟା ଆପଣଙ୍କଠୁ ଡିଆଟାଚ୍ ହୋଇଯିବ। ଯିଏ ଆପଣଙ୍କୁ କହିଥିବେ କି ହଁ ମୁଁ ଦେଖା କରିବି, ନାଇଁ ଦେଖା ହୋଇପାରିବନି, ମନ ଭାଙ୍ଗିଯିବ, ମନରେ କଷ୍ଟ ଆସିବ, କମ୍ୟୁନିକେସନକୁ ନେଇ ବାଧା ଆସିବ, ଫୋନ୍ ଖରାପ ହୋଇଯାଇପାରେ, ଭାଇ ଭଉଣୀଙ୍କ ସହିତ ବିବାଦ ଦେଖାଦେଇପାରେ, ଶତ୍ରୁଙ୍କ ଠାରୁ ପୀଡ଼ା ମିଳିବ, ଭାଇ ଭଉଣୀଙ୍କ ସହିତ କୌଣସି ମତଭେଦ ମଧ୍ୟ ଦେଖାଦେଇପାରେ, ଫୋନ୍ ହଜିଯାଇପାରେ, କୌଣସି ବିବାଦର କଥା ଉଠିବ, ମନ ଟେନସନ୍ ଭିତରେ ରହିବ, ଡିଷ୍ଟର୍ବ ରହିବେ। ଆଜି ଖର୍ଚ୍ଚ ସହିତ ଚୋରିର ସମ୍ଭାବନା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ, ଯାତ୍ରା କଷ୍ଟ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6%, ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରର ଦକ୍ଷିଣ ଦିଗରେ ଅଟା ଏବଂ ଗୁଡ଼ ରଖନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି,
ଏଜୁକେସନ୍ ପାର୍ଟ ଆଜି ବହୁତ ଭଲ ରହିବ। କର୍ମମୟ ଜୀବନରେ ଖୁସି ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। କିଛି ସପିଂ କରିବେ, ବୁଲାବୁଲି କରିବେ, ମ୍ୟୁଜିକ୍ ଶୁଣିବେ, ଲୋକ ସମ୍ପର୍କ ଭଲ ରହିବ। ପାରିବାରିକ ସୁଖ ବହୁତ ବହୁତ କିଛି ଆସିବ। ଭାଇ ଭଉଣୀଙ୍କ ସହିତ, ମା ବାପାଙ୍କ ସହିତ, ପୁଅ ଝିଅଙ୍କ ସହିତ, ପତିପତ୍ନୀଙ୍କର ସମ୍ପର୍କ ଏ ବହୁତ ଭଲ ରହିବ। କୌଣସି ଏକ ସ୍ଥାନକୁ ଆପଣ ବୁଲି ଯାଇପାରନ୍ତି, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ଖୁସି ଆନନ୍ଦ ଭିତରରେ ଦିନ ଯିବ। ଅର୍ଥ ଆସିବ, ବ୍ୟବସାୟ ଭଲ ରହିବ। କର୍ମକ୍ଷେତ୍ର ମଧ୍ୟ ଅତ୍ୟନ୍ତ ଶୁଭ ରହିଛି। ଶୁଭ ରଙ୍ଗ ସବୁଜ। ଶୁଭ ଅଙ୍କ 5% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସକାଳୁ ସକାଳୁ ଆପଣଙ୍କର ମର୍ଣ୍ଣିଂ ୱାର୍କ, ଆପଣଙ୍କର ଏକ୍ସରସାଇଜ୍, ଆପଣଙ୍କର ୟୋଗା, ଜିମ୍ ଯିବା ଏ ବହୁତ ଭଲ ରହିବ ଯଦି ଯାଉଛନ୍ତି। ଯଦି ନ ଯାଉଛନ୍ତି ତେବେ ସକାଳର ମାନେ ଜଳଖିଆ ଆପଣଙ୍କର ବହୁତ ଟେଷ୍ଟି ରହିବ। ଆପଣ ବହୁତ ସୁନ୍ଦର ଭାବରେ କ'ଣ ପେପର୍ ପଢ଼ି ପଢ଼ିକି ଆପଣ ଚାଏ ପିଇବେ, ଏ ମର୍ଣ୍ଣିଂଟା ଏମିତି କଟିଯିବ। ତାପରେ ଆପଣ ଆପଣଙ୍କର କର୍ମକୁ ବହୁତ ଫୋକସ୍ କରିବେ। ଆପଣଙ୍କର କ୍ୟାରିୟର୍ ଭଲ ରହିବ, ଆପଣଙ୍କର ଏଜୁକେସନ୍ ଷ୍ଟୁଡେଣ୍ଟମାନଙ୍କର ଭଲ ରହିବ, ମାଆଙ୍କ ସହିତ ଟାଇମ୍ ବିତେଇବେ, ଘରେ ବହୁତ ସମୟ କାଟିବେ, ପୂଜାପାଠ ଭଲ ହେବ, ରୋଷେଇ ଭଲ କରିବେ, ଘରର ଜିନିଷକୁ ସଜାଡ଼ିବେ, ଘର ପାଇଁ ନୂଆ ଜିନିଷ ଆଣିବେ, ଖୁସି ସାଙ୍ଗସାଥି ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ଜମି ଘର ବାବଦରେ କିଛି ପଜିଟିଭ୍ ଆପଣଙ୍କୁ ମିଳିବ। ଯଦି କିଣାକିଣି କରିବାକୁ ଚାହୁଁଥିଲେ ବା ଘର କାର୍ଯ୍ୟ ନିର୍ମାଣ ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ ତାହା ଆପଣଙ୍କୁ ସଫଳତା ଆଣିଦେବ ବା ଘର କାର୍ଯ୍ୟକୁ ଆରମ୍ଭ କରିବେ। ସ୍ଥାନ ପରିବର୍ତ୍ତନ ସହିତ କୌଣସି ରୁମ୍ ଆପଣଙ୍କୁ ଆଲର୍ଟ ହେବାର ଥିଲା ସେଇଟା ମିଳିଯାଇପାରେ। ଶୁଭ ରଙ୍ଗ ଧଳା। ଶୁଭ ଅଙ୍କ 2.90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ କିଛି ଚିନି ରଖନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହରାଶି, ଫାଷ୍ଟ ହାଫ୍ରେ ଆପଣଙ୍କର କଥା କଟାକଟି ହୋଇପାରେ। ଆପଣଙ୍କୁ ଓଭରଟେକ୍ କରିକି କିଛି କଥା କହିପାରନ୍ତି। ମନରେ କଷ୍ଟ ଆସିବ, ବାଣୀ ପ୍ରଭାବିତ ରହିବ। ଧନର ସମସ୍ୟା ସହିତ ବିବାଦପୂର୍ଣ୍ଣ ମନ୍ତବ୍ୟ ନେଇ କଷ୍ଟ ଆସିପାରେ ବା ଆପଣଙ୍କର କଥା ସାମ୍ନାକୁ କଷ୍ଟ ଦେଇପାରେ। ସାମ୍ନା ବ୍ୟକ୍ତିଙ୍କ କଥା ଆପଣଙ୍କୁ, ତେଣୁ ଚୁପ୍ ରହିବ। ଫାଷ୍ଟ ହାଫ୍ରେ ନିଜକୁ ବହୁ ଜଗି ରଖିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଅନଲାଇନ୍ ସପିଂରେ ଖର୍ଚ୍ଚ ହେବ, ସପିଂ ବହୁତ କରିବେ, ବୁଲାବୁଲିରେ ଅର୍ଥ ଖର୍ଚ୍ଚ ହେବ, ଫୋନ୍ରେ ବହୁତ କିଛି କାର୍ଯ୍ୟ ଆପଣ କରିବେ। ଆପଣଙ୍କର ରିସର୍ଚ୍ଚ ଫିଲ୍ଡରେ ଯଦି ଅଛନ୍ତି ଏଜୁକେସନ୍ ପାର୍ଟ ଭଲ ରହିବ। ଆପଣଙ୍କର କର୍ମମୟ ଜୀବନ ମଧ୍ୟମ ଧରଣ ସହିତ ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ଲାଲ। ଶୁଭ ଅଙ୍କ 1.40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟାରାଶି, ଫାଷ୍ଟ ହାଫ୍ରେ ଆପଣ ଭାବିବେ ବହୁତ କିଛି କାର୍ଯ୍ୟ କରିବା ପାଇଁ, ଏଇଠିକି ଯିବି, ଏ କାର୍ଯ୍ୟ କରିବି, ସେଇ କାର୍ଯ୍ୟ କରିବି, ନିଜର ଲାଇଫ୍ ଷ୍ଟାଇଲ୍କୁ ଚେଞ୍ଜ କରିବି, ବହୁତ କିଛି ପ୍ଲାନିଂ କରିବେ। କିନ୍ତୁ ସେକେଣ୍ଡ ହାଫ୍ରେ ନା ଆପଣଙ୍କୁ କୌଣସି ଗୋଟିଏ କାର୍ଯ୍ୟରେ ରହିଯିବେ ଯେଉଁଥିରେକି ଆପଣଙ୍କୁ ବହୁତ କିଛି ଟାଇମ୍ ସେଥିରେ ଯିବ। ଖାଦ୍ୟ କଷ୍ଟ ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଅର୍ଥ ତ ଆସିବ, ବ୍ୟାଙ୍କର କାର୍ଯ୍ୟ ତ ହୋଇଯିବ, କିନ୍ତୁ ମନ ଭିତରେ କୌଣସି ଏକ କାର୍ଯ୍ୟକୁ ନେଇ ମନରେ କଷ୍ଟ ଆସିବ। ଶାରୀରିକ ଅସୁସ୍ଥତା ସହିତ ଆପଣଙ୍କର ବ୍ଲଡ୍ ପ୍ରେସର୍ ବା ଆପଣଙ୍କର ଯଦି କୌଣସି ଅପରେସନ୍ ହୋଇଥିଲା ତାକୁ ନେଇ କିଛି ଟେନସନ୍ ବଢ଼ିବ। ସାମାନ୍ୟ କିଛି ମେଡ଼ିସିନ୍ର ପ୍ରୋବ୍ଲେମ୍ ରହିଛି ମଧ୍ୟ ଦୁଇଟା ପାଖ, ଆପଣ ମେଡ଼ିସିନ୍ ଖାଉଛନ୍ତି, ଜଣେ ଆପଣଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ବା ଆପଣଙ୍କର କେୟାର ନେଉଛନ୍ତି, ଉଭୟଙ୍କ ପାଇଁ ମେଡ଼ିସିନ୍ ଖାଇଲା ବେଳେ ବି ଦେଖିବେ। ଯଦି ଆପଣ ବହୁତ ଡିଜିଜ୍ ଆପଣଙ୍କୁ ଅଛି, ଆପଣ ମେଡ଼ିସିନ୍ ଦେଖି ଜାଣି ପାରୁନାହାନ୍ତି, ତେବେ ଯିଏ ବି ମେଡ଼ିସିନ୍ ଦେଉଛନ୍ତି ଦେଖି ଚାହିଁକି ଦେବେ, ଡୋଜ୍ ଦେବାରେ ଟାଇମ୍ରେ ଦେବାରେ ଯେମିତି ଭୁଲ ନ ହୁଏ, କାରଣ ଯେଉଁଦ୍ୱାରା କି ଶରୀର ଅସୁସ୍ଥ ରହିବ ତାକୁ ଧ୍ୟାନ ରଖିବେ। ଶୁଭ ରଙ୍ଗ ଧଳା। ଶୁଭ ଅଙ୍କ 6.20% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳାରାଶି, ଖର୍ଚ୍ଚ ଆଜି ଆପଣଙ୍କର ଫାଷ୍ଟ ହାଫ୍ରେ ବହୁତ କିଛି ରହିବ। ଭ୍ରମଣର ଯୋଗ ରହିଛି। ସାମାନ୍ୟ ସକାଳୁ ସକାଳୁ ଟେନସନ୍ କିଛି ରହିବ। ବିବାଦପୂର୍ଣ୍ଣ କଥା ମଧ୍ୟ କିଛି ସାମ୍ନାକୁ ଆସିପାରେ। କର୍ମ କ୍ଷେତ୍ରର କିଛି ଜିନିଷକୁ ନେଇ ଟେନସନ୍ ମଧ୍ୟ ବଢ଼ିପାରେ। ଧୀରେ ଧୀରେ ଏସବୁର ପରିବର୍ତ୍ତନ ହେବ। ଦେହ ମନ ଠିକ୍ ରହିବ, ମନ ବହୁତ ସୁସ୍ଥ ରହିବ, ଖୁସି ଖବର କିଛି ଆପଣଙ୍କ ପାଖକୁ ଆସିବ। ବିଜନେସ୍ ଭଲ ରହିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲଭ୍ ଲାଇଫ୍ ପ୍ରୋବ୍ଲେମ୍ ଭିତରେ ରହିବ। ଆପଣଙ୍କର ନିଜର ଲାଇଫ୍ ଷ୍ଟାଇଲ୍ର ପରିବର୍ତ୍ତନ ପଜିଟିଭ୍ ୱେରେ ହେବ। ମିଡ଼ିଆ ସେକ୍ଟରରେ ଟଚ୍ କରିବାକୁ ଚାହୁଁଥିଲେ ମଡେଲିଂରେ କ୍ୟାରିୟର୍ ଏଇଟା ଆପଣଙ୍କ ପାଇଁ ବେଟର୍ ରହିବ। ଧନ କିଛି ଆସିବ। କର୍ମକ୍ଷେତ୍ରରେ ଥିବା ଫାଷ୍ଟ ହାଫ୍ର ବାଧା ସେକେଣ୍ଡ ହାଫ୍ରେ ଧୀରେ ଧୀରେ ସଲ୍ଭ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଶୁଭ ଅଙ୍କ 4.70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବ୍ୟବହାର କରନ୍ତୁ, ଶରୀରରେ ଶୁଭ ଫଳ ପ୍ରାପ୍ତି ହେବ। ବିଛାରାଶି, ଫାଷ୍ଟ ହାଫ୍ରେ କିଛି ଖୁସି ରହିବେ। କୌଣସି ଜାଗାରୁ ଯଦି ଫାଷ୍ଟ ହାଫ୍ରେ ପଇସା ଆସିବା କଥା ମର୍ଣ୍ଣିଂ ଟାଇମ୍ରେ ଆସିଯିବ। ଏହାପରେ ଆପଣଙ୍କର ଖର୍ଚ୍ଚ ବଢ଼ିବ, ଯାତ୍ରା କଷ୍ଟ ରହିଛି। ଶୁଭ କାର୍ଯ୍ୟରେ ଅର୍ଥ କିଛି ଖର୍ଚ୍ଚ ହେବ, ଦେଖି ଚାହିଁ କାର୍ଯ୍ୟ କରିବେ। ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେଲେ ବେଟର୍ ଅଛି, ଅନ୍ନେସେସରି ଖର୍ଚ୍ଚକୁ ଆଭଏଡ୍ କରିନେବେ।
ବିବାହ କିଛି ଦେଖା ଦେଇପାରେ, କିଛି ଲସ୍ ହେଇପାରେ, ଚୋରି ମଧ୍ୟ ହୋଇପାରେ, କେହି ଆପଣଙ୍କ ସହିତ ଭୁଲ ବୁଝାମଣା ମଧ୍ୟ କରିପାରନ୍ତି, ମନ ଭିତରେ କିଛି କଷ୍ଟ ଆସିବ, କେହି ଆପଣଙ୍କୁ ପୀଡ଼ା ବା କଷ୍ଟ ବା ଯନ୍ତ୍ରଣା ମଧ୍ୟ ଦେଇପାରନ୍ତି, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9-20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି କାର୍ଯ୍ୟକ୍ଷେତ୍ରରେ ବିଜି ରହିଯିବେ। ଫାଷ୍ଟ ହାଫ୍ରେ ପ୍ଲାନିଂ କରିବେ, କେଉଁଟା କାର୍ଯ୍ୟ ସବୁ ସେଟ୍ କରିନେବେ। କାର୍ଯ୍ୟ ଅଫିସର କାର୍ଯ୍ୟ ଠିକ୍ ହେଇଯିବ, ବିଜନେସର କାର୍ଯ୍ୟ ଠିକ୍ ହେବ, କାହାକୁ କ'ଣ ଦାୟିତ୍ୱ ସେଟା ବି କରିଦେବେ। ତାପରେ ଆପଣ ଟିକେ ଫ୍ରି ହେଇଯିବେ। ଧୀରେ ଧୀରେ ସମୟ ବଢ଼ିବା ସହିତ ଆପଣଙ୍କ ମନର ଚିନ୍ତା ବଦଳିଯିବ। ହଁ ଠିକ୍ ଅଛି, କାର୍ଯ୍ୟକୁ ଏତିକି ଟାଇମ୍ ଦେଲି, ଏବେ ନିଜର କଥା। ଆପଣଙ୍କର ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। କାନର ସମସ୍ୟା ଏବଂ ଅଣ୍ଟାର ଯଦି ସମସ୍ୟା ଥିଲା ଠିକ୍ ହୋଇଯିବ। କୌଣସି ଜାଗାରୁ ଆପଣ ଫ୍ରି ହୋଇପାରନ୍ତି, ବନ୍ଧନରୁ ଫ୍ରି ହୋଇପାରନ୍ତି, ରିହାବ ସେଣ୍ଟରରୁ ଫେରିପାରନ୍ତି। କୌଣସି ଜାଗାରେ ଦୂରରେ ଥିଲେ ଆପଣଙ୍କର ଭିଜା ପାସପୋର୍ଟ କଣ୍ଟ୍ରି ବାହାରେ ଆପଣଙ୍କର ହୋଇପାରୁନଥିଲା, କମ୍ପାନୀ ଆପଣଙ୍କୁ ଛାଡ଼ିପାରୁନଥିଲା, ତା'ର କିଛି ଗୋଟେ ପଜିଟିଭ୍ ମିଳିବ, ଯେଉଁଟାକି ଆପଣ ଆପଣଙ୍କର ନିଜ ଦେଶକୁ ନିଜ ରାଜ୍ୟକୁ ଫେରିପାରିବେ, ନିଜ ଘରକୁ ଫେରିପାରିବେ, ବନ୍ଧନରୁ ମୁକ୍ତ ହୋଇଯିବେ, ଖୁସି ଆସିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ। ଯାତାୟାତ ମାନେ ଆପଣ କୌଣସି ଜାଗାକୁ ଯିବାର ବାଧା ଥିଲା ସେଇଟା ଫ୍ରି ହେଇଯିବେ, ମାନେ ଆପଣଙ୍କୁ ଯିବା ପାଇଁ ସାଥୀ ମିଳିବା ସହିତ ଆପଣଙ୍କୁ ବାହନର ସୁଖ ମଧ୍ୟ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5-90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦିଆ ପୁଷ୍ପ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି ଫାଷ୍ଟ ହାଫ୍ରେ ଆପଣ ପୂଜାପାଠ ବହୁତ କରିବେ, ଆଧ୍ୟାତ୍ମିକ ଜ୍ଞାନରେ ଜାଣିବାକୁ ଚାହିଁବେ, ବିଭିନ୍ନ ପ୍ରକାରର ନଲେଜ୍ ଜାଣିବାକୁ ଆପଣଙ୍କର ଇଚ୍ଛା ହେବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ପୁରା ବିଜି ରହିଯିବେ। ଆପଣଙ୍କର କାର୍ଯ୍ୟ କେତେ ସୁନ୍ଦର ହେବ, କେତେ ଭଲ ଭାବରେ ଆପଣ କାର୍ଯ୍ୟ କରିପାରିବେ ତାର ଉପରେ ଫୋକସ୍ କରିବେ। ଇଣ୍ଟରଭ୍ୟୁ ଭଲ ହେବ, ଇଣ୍ଟରଭ୍ୟୁ ନେଉଥିଲେ ବି ଭଲ, ଦେଉଥିଲେ ବି ଭଲ, ଉଭୟଙ୍କ ପାଇଁ ବେଟର୍ ରହିବ। ଜବ୍ ବହୁତ ଭଲ ଭାବରେ କରିବେ, କାର୍ଯ୍ୟ ଯାହା ଦିଆଯାଇଥିବ ତାକୁ ଠିକ୍ ଭାବରେ କରିବେ। ଆପଣଙ୍କର ଅଫିସର କାର୍ଯ୍ୟ ବହୁତ ଭଲ ଭାବରେ ହେବ, ଆପଣଙ୍କର ପେନ୍ସନ୍ କାର୍ଯ୍ୟ ଅଟକିକି ରହିଛି ସେଇଟା ସୁନ୍ଦର ଭାବରେ ହୋଇଯିବ, ଅନେକ କିଛି ପରିବର୍ତ୍ତନର ସ୍ୱର ଆସିଯିବ, ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ 8-90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରର ପଶ୍ଚିମ ଦିଗରେ ସାମାନ୍ୟ କିଛି ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି ଆପଣଙ୍କର ଫାଷ୍ଟ ହାଫ୍ରେ ବହୁତ ବିଚଳିତ ହୋଇଯିବେ, ଟେନସନ୍ ଲାଗି ରହିବ, ଭାବିବେ ଏଇଟା ହେବନି କି, ଭୟ ଆସିବ, କଷ୍ଟ ଆସିବ, ଦ୍ୱନ୍ଦ୍ୱ ଡିଷ୍ଟର୍ବ ଭିତରେ ରହିବେ। ଧୀରେ ଧୀରେ ସମୟ ବଦଳିବା ସହିତ ମନ ମଧ୍ୟ ବଦଳିବ, ଭାଗ୍ୟ ସାଥ ଦେବ, ପୂଜାପାଠ କରିବେ, ବହୁତ ଭଲ ଖାଦ୍ୟ ଆଜି ମିଳିବ, ସନ୍ତାନ ରିଲେଟେଡ଼୍ କିଛି ଖୁସି ଖବର ମିଳିବ, ବନ୍ଧୁ ସହଯୋଗ ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଟେନସନ୍ ରାଗ ଜିଦିକୁ ଆଜି ଛାଡ଼ିଦେବେ, ରାଗ ଜିଦି କଲେ କଷ୍ଟ ଆସିବ, ସେଇଟାକୁ ବାହାର କରିଦେବେ ମନ ଭିତରୁ। କୌଣସି ଗୁରୁଙ୍କର ଆଶୀର୍ବାଦ, ଭଜନ କୀର୍ତ୍ତନ କରିବା, ମନ୍ଦିର ଯିବା, ଗୁରୁଜନଙ୍କର ଆଶୀର୍ବାଦ ମିଳିବା, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5-80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ପାଦର ସିନ୍ଦୁର ଆପଣଙ୍କର ଡାହାଣ କାନ୍ଧରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି ଧୀରେ ଧୀରେ ଆପଣଙ୍କର ମନଟା କଷ୍ଟ ରହିବ, ଫାଷ୍ଟ ହାଫ୍ରେ ଅଳ୍ପ ସମୟ ଟିକେ ଟିକେ ଭଲ ଥିବ, ତାପରେ ପାଦରେ ଆଘାତ ଲାଗିପାରେ। ଆପଣଙ୍କର ଲଭ୍ ଲାଇଫ୍କୁ ନେଇ ଟେନସନ୍, ଆପଣଙ୍କର ସାଥୀକୁ ନେଇ ଟେନସନ୍, ସାଙ୍ଗକୁ ନେଇ ଟେନସନ୍, କୌଣସି ଜାଗାକୁ ଯିବାକୁ ବନ୍ଦ କରିଦିଅନ୍ତି କେହି, ନାଇଁ ଏଇ ଜାଗାକୁ ଯାଏ, ଷ୍ଟ୍ରିକ୍ଟଲି ଆପଣଙ୍କୁ କିଛି ଅଟକେଇ ଦିଆଯିବ। କୌଣସି ଜାଗାରେ ଆପଣଙ୍କୁ କିଛି କଷ୍ଟ ଦେଖିବାକୁ ପଡ଼ିପାରେ, ଆପଣଙ୍କୁ କିଛି ବାଧା ଦେଖିବାକୁ ପଡ଼ିପାରେ, ଅର୍ଥହାନି, ମାନସିକ କଷ୍ଟ, ଚୋରି ଏବଂ ତା ସହିତ ଟ୍ୟାକ୍ସର ପ୍ରୋବ୍ଲେମ୍, କୌଣସି କାଗଜପତ୍ର ଭୁଲ ବାହାରିବା, କୌଣସି ଅଫିସ କାର୍ଯ୍ୟ ଅଟକିକି ରହିଯିବା, କେହି ଆପଣଙ୍କୁ ବ୍ଲେମ୍ କରିଦେବା, ବିଭିନ୍ନ ପ୍ରକାରର ଟେନସନ୍ ଦେଇ ଆସିପାରନ୍ତି। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ସହିତ ଶିକ୍ଷାରେ ବାଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3-10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।